କୁମାରୀ ଓଡ଼ିଶା ସରକାରୀ ଶାଖା ମୁଦ୍ରଣାଳୟ ବସି ବସି ଦରମା ନେଉଛନ୍ତି କର୍ମଚାରୀ। ଦକ୍ଷିଣ ଓଡ଼ିଶାର ଏକମାତ୍ର ମୁଦ୍ରଣାଳୟ ଭାବେ ଗଞ୍ଜାମରେ ସ୍ଥାପିତ ହୋଇଥିଲା ଏହି ଶାଖା। ସରକାରୀ କାଗଜପତ୍ର ପ୍ରିଣ୍ଟିଂ କରିବା ସହ ରାଜ୍ୟର ବିଭିନ୍ନ ସରକାରୀ କାର୍ଯ୍ୟାଳୟକୁ ପଠାଯାଉଥିଲା। ହେଲେ ଏବେ ଏହି ମୁଦ୍ରଣାଳୟ ସମ୍ପୂର୍ଣ୍ଣ ସ୍ଥାଣୁ ହୋଇପଡ଼ିଛି, ଯାହା ଆଉ କାମରେ ଆସୁନି। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଛପା ମେସିନ୍ ଗୁଡ଼ିକ ଉପରେ। ଏହି ମେସିନ୍ ଗୁଡ଼ିକ ବ୍ରିଟିଶ ଅମଳର ହୋଇଥିବା ବେଳେ ଏବେ ଏହି ଗୁଡ଼ିକ ଆଉ କାମ କରୁନି, ପୁରୁଣା ହୋଇଯିବାରୁ ଏଗୁଡ଼ିକ ଅଚଳ ହୋଇପଡ଼ିଛି। ଦୀର୍ଘ ବର୍ଷ ହେଲା ଏଭଳି ଭାବେ ମେସିନ୍ ଗୁଡ଼ିକ ଅଚଳ ହୋଇପଡ଼ିଛି, ତେଣୁ ଏଠାରେ ଆଉ ସରକାରୀ କାଗଜପତ୍ର ମଧ୍ୟ ଛପା ଯାଉନାହିଁ। ସବୁଠାରୁ ବଡ଼ କଥା ହେଲା ଏହି ଶାଖା ମୁଦ୍ରଣାଳୟରେ 7 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି, ଯାହାକି ସେମାନେ ବସି ବସି ଦରମା ନେଉଥିବା ଅଭିଯୋଗ ହୋଇଛି। ହଁ, ଓଡ଼ିଆ ଛପରପରେ ବହୁତ ଦିନ ହେଲା ବ୍ରିଟିଶ ଅମଳରୁ ଗୋଟେ ପ୍ରେସ୍ ଅଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ପେପର୍ ଛପାଯାଏ, ତ ବହୁତ ଦିନ ହେଲା ସେଇଟା ମେସିନ୍ ଯାକ ପୁରା ଖରାପ ହେଇକି ପଡ଼ିଛି। କିନ୍ତୁ ଆମେ ମାନେ ଏଇଠର ଲୋକ ମୁଁ ବହୁତ ମାନେ ଅସୁବିଧା ହେଉଛି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଛପା ହେଇକି ପେପର୍ ଯେଉଁଟା ମେସିନ୍ ପୁରୁଣା ପେପର୍ ଅଛି, ସେଇଠି ବି ବହୁତ ଲୋକ ମାନେ ସରକାରୀ ଚାକିରି ମାନେ ବହୁତ କି ବି ବସିକି ବି ମାନେ ଦରମା ନେଉଛନ୍ତି, କିନ୍ତୁ ସେମାନେ ମାନେ ୟୁଟିଲାଇଜ୍ ହେଇପାରୁନି ସେ ମେସିନ୍ ଯାକ। ଯେ ଆଜିକା ଦିନର ଯୁବପିଢ଼ି ମାନେ ବହୁତ ବେକାର ହେଇକି ଅଛନ୍ତି, ଯଦି ପୁନର୍ବାର ଯଦି ମେସିନ୍ ଯଦି ତା'ର ମାନେ ରିକ୍ରୁଟମେଣ୍ଟ ନୂଆରେ ଯଦି ଦେବେ ତା'ର ଆବଶ୍ୟକ ପଡ଼ୁଛି ମାନେ ମାନେ ଯୁବପିଢ଼ିମାନଙ୍କର ସେଥିରେ କେତେ ମାନେ ନିଯୁକ୍ତି ପାଇବେ ବୋଲି ମୋର ଆଶା। ଏଇଠି ଏଇଠି ଯଦି ପ୍ରେସ୍ କାମ କାର୍ଯ୍ୟ କରନ୍ତା ତେବେ ଅନ୍ତତଃ ତ କୋରାପୁଟରୁ ଏବଂ ମାଲକାନଗିରିରୁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଗାଡ଼ି ଆସୁଛି ସରକାରୀ ଗାଡ଼ି ନେବା ପାଇଁ, ଏଇଠି ତ ନେଇପାରନ୍ତା, ଫର୍ମ ଫର୍ମ ପ୍ରିଣ୍ଟ ହେଇକି ପଳେଇଯାଇଥାନ୍ତା, ତେଣୁ ଆର ଉପଯୋଗିତା ବହୁତ ଅଛି, ଏଇଠି ବହୁତ ହେବାର ଆବଶ୍ୟକତା ଅଛି। ଆମେ ଡିମାଣ୍ଡ କରୁଛୁ ଯେ ଏଇଠି ଏଇଟା କମର୍ସ ଡିପାର୍ଟମେଣ୍ଟ ଅର୍ଡ଼ର ଆସୁଛି ଗଭର୍ଣ୍ଣମେଣ୍ଟର, ଗଭର୍ଣ୍ଣମେଣ୍ଟ ଓଡ଼ିଶାର, ଏଇଟା ତୁରନ୍ତ କାର୍ଯ୍ୟକ୍ରମ କରାଯାଉ ଏବଂ ଆର ଉନ୍ନତି କରି ଏଠିରେ ଯେଭଳି ଏଠି ପୁରା କାର୍ଯ୍ୟକ୍ରମ ହେବ ସେଭଳି ଚେଷ୍ଟା କରିବା ପାଇଁ ଆମେ ଦାବି କରୁ। ଏହି ମୁଦ୍ରଣାଳୟଟି ରାଜ୍ୟର 4ଟି ମୁଦ୍ରଣାଳୟ ମଧ୍ୟରେ ଅନ୍ୟତମ ଥିଲା, କିନ୍ତୁ ଏବେ କଟକରେ ବିଭିନ୍ନ ସରକାରୀ କାଗଜପତ୍ର ଛପା ହୋଇ ଏଠାକୁ ଆସୁଛି। ଅନ୍ୟ ପକ୍ଷରେ ଏ ବିଷୟରେ ବିଭାଗୀୟ ଅଧିକାରୀଙ୍କ ପାଖରେ କୌଣସି ଉତ୍ତର ନାହିଁ। ତେବେ ଯଥାଶୀଘ୍ର ଏହାକୁ କାର୍ଯ୍ୟକାରୀ କରାଯାଇ ବେକାର ଯୁବକ ଯୁବତୀଙ୍କୁ ଏହି ନିଯୁକ୍ତି ଦିଆଯାଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ବର୍ତ୍ତମାନ ସବୁଠାରୁ ଛତ୍ରପୁର ହେଡ଼କ୍ୱାର୍ଟର, ଯେହେତୁ ଛତ୍ରପୁର ମୁଦ୍ରଣାଳୟରେ ଗୋଟେ କାର୍ଯ୍ୟାଳୟ ଥିଲା ଯେଉଁଟାକି ଯୁବପିଢ଼ିମାନଙ୍କୁ ବିଭିନ୍ନ ମାନେ କର୍ମକ୍ଷେତ୍ରରେ ବହୁତ ପିଲା ଏଙ୍ଗେଜ୍ ହୋଇଥାନ୍ତେ, ଯେଉଁ ବର୍ତ୍ତମାନ ଯେଉଁ ଶିଳ୍ପ ଯେଉଁ ଛାପାଖାନା ଅଛି ପୁରା ଟୋଟାଲି ସୁପ୍ତ ଭାବରେ ରହିଛି, ସେଇଟାକୁ ସରକାର ଏଥିପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ଏଇଟା ପୁନଃ କାର୍ଯ୍ୟକ୍ଷମ କଲେ ଭଲ ହୋଇଥାନ୍ତା, ଯେଉଁଟାକି ଯୁବପିଢ଼ିମାନେ ବହୁତ ଲାଭ ପାଇଥାନ୍ତେ। ତେବେ ବ୍ରିଟିଶ ଅମଳର ଏହି ସରକାରୀ ମୁଦ୍ରଣାଳୟର ପୁନରୁଦ୍ଧାର ହେବ ନା ଏମିତି ଜରାଜୀର୍ଣ୍ଣ ଭାବେ ପଡ଼ି ରହିବ ତାହା ସମୟ କହିବ। ବ୍ରହ୍ମପୁରରୁ ବିସ୍ମୟ ପ୍ରଧାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।